ମୋର ଗୋଟେ ଇ ବାଇକ୍ ଥିଲା, ସେଟା ହେଉଛି ମୋଟୋଭଲ୍ଟ କମ୍ପାନୀର ଅର୍ବାନ୍ର। ସେ ମୋଟରଟା ସାଉଣ୍ଡ କଲା, ମୁଁ ଯେଉଁଠି କିଣିଥିଲି ବମିଖାଲର ସେଠି ଗଲି, ସିଏ ଦେଖିସାରିକି କହିଲେ ଦେଖ ତୁମର ତ ଗ୍ୟାରେଣ୍ଟି ପିରିୟଡ୍ ଅଛି, ତାହେଲେ ଆମେ ମୁଁ ତୁମ ନାଁରେ ଗୋଟେ କମ୍ପ୍ଲେନ୍ କରିଦେଉଛି, ସିଏ ମେକାନିକ୍ ଆପଣଙ୍କୁ ଫୋନ୍ କରିକି ବନେଇଦେବ। ସେଇଠୁ ସେ ତାର ମୁଁ ମୋର ଆସିଲି ଘରକୁ, କମ୍ପ୍ଲେନ୍ଟା ମୋ ଇମେ ମୋବାଇଲ୍କୁ ପଠାଇଦେଲେ, ଯେ ମୋବାଇଲ୍ ଏବେ ସୁଇଚ୍ ଅଫ୍ ହେଇଯାଇଛି ମୁଁ ଦେଖାଉଥିଲି। ଆଉ ସେ କମ୍ପ୍ଲେନ୍ଟା ଆସିଗଲା ପରେ ତାପରେ କିଛି ସମୟ ପରେ ସେ ଫୋନ୍ ବି କଲେ, ଫୋନ୍ ମେକାନିକ୍ କଲା, କହିକି କହିଲା ଯେ ଆପଣଙ୍କର ସାଉଣ୍ଡ କେତେ କିଲୋମିଟର ଚାଲିଛି, ହଁ ଏ ଦୁଇଟା ହ୍ୱାଟ୍ସଆପ୍ ନମ୍ବର୍ର ପଠାନ୍ତୁ, ତାପରେ ଆମେ ଡିସାଇଡ୍ କରିମୁ କ'ଣ ପାର୍ଟସ୍ ନେଇକି ଯିବୁ। ମୁଁ ସେଇଠୁ ରେକର୍ଡ଼ିଂ କରିକି ଭିଡ଼ିଓ ରେକର୍ଡ଼ିଂ କରିକି ପଠାଇଲି, ପୁରା ମୋ ସାଉଣ୍ଡଟାକ କ୍ରେକ୍ ସାଉଣ୍ଡ ହେଉଛି, ଆଉ ତାର ନମ୍ବର ଗ୍ୟାରେଣ୍ଟି କାର୍ଡ଼ ଇତ୍ୟାଦି ସବୁ ପଠାଇଦେଲି ହ୍ୱାଟ୍ସଆପ୍ରେ। ପଠାଇ ଦେଇ ସାରିଲା ପରେ ମୁଁ ଏ କାମଟା କଲି ହେଉଛି ଗତ ସୋମବାର। ତାପରେ ଥରେ ଦୁଇ ଥର ମୁଁ କଣ୍ଟାକ୍ଟ କରିଛି ସେଇ ମେକାନିକ୍ ସହିତ, ତା ଫୋନ୍ ନମ୍ବରର, ତା ନାଁ ବିଶ୍ୱଜିତ, ତା ଫୋନ୍ ନମ୍ବର ବି ମୋ ପାଖରେ ଅଛି। ସେ କହିଲେ ଯେ କ'ଣ ତାଙ୍କର ଅଡ଼ିଟ୍ ଫଡ଼ିଟ୍ ଚାଲିଛି, ଆଉ ସେ ଏତେ ପର୍ଯ୍ୟନ୍ତ ପଠାଇ ନାହାନ୍ତି ଜିନିଷ, ଆପଣ ଆଉ ଥରେ ନହେଲେ ଅନଲାଇନ୍ର କମ୍ପ୍ଲେନ୍ କରିଦିଅନ୍ତୁ, ସେ ଟିକିଏ ଜୋର ଗୁରୁତ୍ୱ ଦେବେ। ମୁଁ ସେଇଠୁ ଗୁଗୁଲ୍ର ତୁମର ମୋଟୋଭଲ୍ଟ କମ୍ପ୍ଲେନ୍ ନମ୍ବର ଟାଇପ୍ କଲି, ଏବେ ବି ଆପଣମାନେ ଟାଇପ୍ କରିକି ଦେଖିପାରନ୍ତି, ଆଉ ତାର ଗୋଟେ ନମ୍ବର ଆସୁଛି, ସେ ନମ୍ବରର ମୁଁ କଲ୍ କଲି। ସେ ନମ୍ବର କଲ୍ କରିସାରିଲା ପରେ ସେ କହିଲେ ଆଚ୍ଛା ଠିକ୍ ଅଛି, ଆପଣ ଯାହା କହିବା କଥା ମୁଁ ଟ୍ରାନ୍ସଫର୍ କରୁଛି, ମୁଁ ଆମ ବସ୍ଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ସେଠୁ ବସ୍ ଧରିଲେ, ଧରିକି କହିଲେ କ'ଣ ହେଲା ନା, ମୁଁ ଏମିତି ଏଇ କମ୍ପ୍ଲେନ୍ ନମ୍ବର ମୁଁ ଦେଇଥିଲି ଯେ ମୋର ଏଇ ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ ଫିଡ଼ିଓ ପଠାଇଥିଲି, ଆଉ ସେ ମେକାନିକ୍ ତୁମର କିଛି ଏତେ ପର୍ଯ୍ୟନ୍ତ ଆକ୍ସନ୍ ନେଇନି, ଯେହେତୁ ଜିନିଷ ତା ପାଖକୁ ଆସି ପହଞ୍ଚିନି। ହେଲେ ଆଚ୍ଛା ଠିକ୍ ଅଛି, ଏଥିପାଇଁ କ'ଣ ସେମିତି ହେବ, ଆପଣଙ୍କୁ ଅନଲାଇନ୍ କମ୍ପ୍ଲେନ୍ କରିବାକୁ ପଡ଼ିବ। ମୁଁ ଅନଲାଇନ୍ କମ୍ପ୍ଲେନ୍, ଆପଣ ତ ଦେଲେ ଟୋଲ୍ ଫ୍ରି ନମ୍ବର, ମୁଁ କମ୍ପ୍ଲେନ୍ କଲି, କହିଲେ ନା ସେମିତି ହେବନି, ଆପଣଙ�କୁ 2 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ, 2 ଟଙ୍କା ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ମୁଁ କହିଲି ଆଚ୍ଛା 2 ଟଙ୍କା ସର୍ଭିସ୍ ଚାର୍ଜ ଠିକ୍ ଅଛି, ଆପଣଙ୍କୁ କେମିତି ଦେବାକୁ ପଡ଼ିବ, ନା ପେ ଫୋନ୍ର ଦେବାକୁ ପଡ଼ିବ। ମୁଁ କହିଲି ମୋର ତ ପେ ଫୋନ୍ ନାହିଁ, ଆଜିକାଲି ଫ୍ରଡ଼୍ରେଣ୍ଟ ହେଉଛି, ତେଣୁ ମୁଁ ପେ ଫୋନ୍ ମୁଁ ରଖୁନି, ମୋର ପାଖରେ ATM ନାହିଁ। ଯଦି କହିବେ ଆପଣ ନମ୍ବର ଦେବେ ତାହେଲେ ମୁଁ ମୋ ଝିଅକୁ କହିଦେବି, ଝିଅର ପେ ଫୋନ୍ ଅଛି, ହଁ ଆଉ ସେ 2 ଟଙ୍କା ପଠାଇଦେବ ଆପଣଙ୍କୁ। ସେ କହିଲେ ଆଚ୍ଛା ହଉ, ତାହେଲେ ଆପଣ ଝିଅଙ୍କ ନମ୍ବର ଦିଅନ୍ତୁ, ହଁ ଆଉ ଝିଅ ସିଏ ତୁମର ଝିଅଙ୍କ ନମ୍ବରଟା ଦିଅନ୍ତୁ। ମୁଁ ଝିଅଙ୍କ ନମ୍ବରଟା ଦେଲି, ସିଏ ଝିଅକୁ ଫୋନ୍ କଲେ, ଫୋନ୍ କରିସାରିଲା ପରେ ତାପରେ ସେ ତାର ପ୍ରୋସିଡ଼ିଓର ସବୁ କହିଲେ, ଯାହା କରିବା କଥା 2 ଟଙ୍କା କେମିତି ପଠା ହେବ, ତାପରେ ମୋ ଝିଅ କତୁରୁ ଆପଣ ଶୁଣିଲେ ବେଟର ହେବ, ହଁ ଯେ ସିଏ କ'ଣ କଲା ଏବଂ ତା ପାଖରୁ କେମିତି ପଇସା ନେଲେ। ହଁ ସିଏ ପ୍ରଥମେ ତ 13,500, ତାପରେ ସିଏ କହୁଛି ଏବେ ସବୁ ଟୋଟାଲ୍ ତା ପାଖରୁ 19,000 କେତେ ଟଙ୍କା ନେଇସାରିଛନ୍ତି, ଏବଂ ଆଉ ଗୋଟେ ଆକାଉଣ୍ଟ ଲିଙ୍କ ଅଛି ସେଥିରେ 60,000 ଅଛି, ତାକୁ ବର୍ତ୍ତମାନ ଧମକ ଦେଉଛନ୍ତି, କାରଣ ସିଏ ଯେତେବେଳେ ଜାଣିଦେଲା, ସିଏ କମ୍ପ୍ୟୁଟର ଚାକିରି କରିଛି, ଯେତେବେଳେ ଜାଣିଦେଲା ଯେ ଇଏ ପ୍ରକୃତର ଫ୍ରଡ଼୍ଟା, ହଁ ଏବଂ ମୋତେ ଇଏ କହୁଛି ସିଏ ଆକାଉଣ୍ଟରୁ ଫୋନ୍ କରିବା ପାଇଁ, ସେ ଫୋନ୍ ନମ୍ବରରୁ ସିଏ ହେଠୁ ତାକୁ କ'ଣ କଲା ନା ବନ୍ଦ କରିଦେଲା, ଡାଟାଟାକୁ ବନ୍ଦ କରିଦେଲା, ତ ସିଏ 60,000 ଟଙ୍କା ଆମେ ନେଇପାରିଲେନି, ତେଣୁ ତା ଫୋନ୍ କରିକି ସେ ଆକାଉଣ୍ଟକୁ ବି ଆମେ ବ୍ଲକ୍ କରିଦେଲୁ। ବ୍ଲକ୍ କରିଦେଇ ସାରିଲା ପରେ ତାପରେ ଆମେ ଏଠିକି ସାଇବର ସିକ୍ୟୁରିଟିକୁ ଆସିଛୁ, ଆଉ ତା ପରବର୍ତ୍ତୀ ଘଟଣା ଆପଣ ଝିଅ ପାଖରୁ ଶୁଣିପାରିବେ ଯେ ଏଇ ଘଟଣା ହେଉଛି ଭଳିଆ ଠକାମି ଯେଉଁମାନଙ୍କର ହେଉଛି, ସେମାନେ ଘରେ ନ ବସିକି ସିଧାସଳଖ ସାଇବର ସେଫ୍ଟି ପୋଲିସ ଡିପାର୍ଟମେଣ୍ଟକୁ ଆସିକି ସେମାନଙ୍କର ଡିଟେଲ୍ସ ଦିଅନ୍ତୁ, ଏବଂ ପୋଲିସ ତା'ର ଯାହା ନେସେସରି ଆକ୍ସନ୍ ନେବା କଥା ନେବ। ଯଦି ଆମେ ଏମିତି ଘରେ ଠକି ଯାଇସାରିଲା ପରେ ଆମେ ନିଜେ ରହିଗଲେ, ଆମ କଥା ଲୋକଲୋଚନକୁ ନ ଆସିଲା, ତାହେଲେ ଲୋକ ଜାଗରୁକତା ସୃଷ୍ଟି ହେବନି। ମାନେ ହଁ ବର୍ତ୍ତମାନ ସୁଦ୍ଧା 19,000 କେତେ ଟଙ୍କା ଠକି ସାରିଛନ୍ତି, ହଁ ଆଉ ପୁଣି ଲାଗିଛନ୍ତି, ଆଉ ଗୋଟେ ଆକାଉଣ୍ଟରୁ ସେ ଝିଅ ବନ୍ଦ କରିଦେଲା, ହଁ ଅନଲାଇନ୍ର ସେ ଡାଟାକୁ କଟ୍ କରିଦେଲା, ସେଥିରୁ ସେ ପଇସା ନେଇପାରିଲେନି, ହଁ ତେଣୁ ସିଏ ତାକୁ ଧମକପୂର୍ଣ୍ଣ ଫୋନ୍ କରିଛନ୍ତି, ଏବଂ ସେ ଧମକ କ'ଣ ଦେଇଛନ୍ତି ସେ ଜିନିଷ ରିପୋର୍ଟ ଅଲରେଡ଼ି ଲେଖା ହେଇକି ଦିଆହେଇଛି।
ଆଉ ଏବଂ ସେ ଆକାଉଣ୍ଟ ତାକୁ ଆମେ ବନ୍ଦ କରିଦେଇଛୁ ଯେଉଁଥିରେ 60,000 ଥିଲା। କ'ଣ କହିକି ତ କହୁଥିଲେ ମାନେ ଶୁଣ, ପ୍ରଥମେ ତାଙ୍କୁ ସେ କହିଲେ ଯେ 2 ଟଙ୍କା ଆପଣଙ୍କୁ ସର୍ଭିସ୍ ଚାର୍ଜ ମିଳିବ। ସର୍ଭିସ୍ ଚାର୍ଜ ହେଲା ଏଇଆ ଯେ ପ୍ରଥମେ ମୁଁ ମୂଳରୁ ଆପଣଙ୍କୁ ପୁଣି କହିବାକୁ ପଡ଼ିବ ଯେ ମୋଟୋ ଭୋଲ୍ଟର ଅଲରେଡ଼ି ମୁଁ କହିସାରିଛି, ମୋଟୋ ଭୋଲ୍ଟର ମୋର ଗୋଟେ ଇ ବାଇକ୍ ଥିଲା, ସେଇଟା ସାଉଣ୍ଡ ପ୍ରୋବ୍ଲେମ୍ ହେଉଥିଲା, ମୋଟରର ସାଉଣ୍ଡ ବାହାରୁଥିଲା, ତ ମୁଁ ତାକୁ କମ୍ପ୍ଲେନ୍ ଦେଇଥିଲି ଯେଉଁଠି କିଣିଥିନି, ସିଏ କମ୍ପ୍ଲେନ୍ ନମ୍ବରଟା ମୋ ପାଖରେ ଅଛି, ଗତ ସୋମବାର ଦିନ ମୁଁ ସେ କମ୍ପ୍ଲେନ୍ ଦେଇଥିନି। ସିଏ ତାପରେ ମୋତେ କମ୍ପ୍ଲେନ୍ ନମ୍ବରଟା ପଠାଇ ସାରିକି ସିଏ କମ୍ପାନୀକି ରେଫର୍ କରିଦେଲା। କମ୍ପାନୀରୁ ଫୋନ୍ ଆସିଲା, ମେକାନିକ୍ ଜଣେ ଫୋନ୍ କଲେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ କରିକି ପଠାନ୍ତୁ। ଭିଡ଼ିଓ କରିକି ମୁଁ ପଠାଇ ଦେଇ ସାରିଲା ପରେ ସେ କହିଲା ଆପଣଙ୍କର ମୋଟର ପ୍ରୋବ୍ଲେମ୍ ଅଛି, ଆପଣ ତ ଗ୍ୟାରେଣ୍ଟି ପିରିୟଡ଼ ଅଛି, ସେ ଠିକ୍ ଅଛି, ମୋଟରଟା ବଦଳେଇ ଦେବା। ତାହେଲେ ମୁଁ କେତେ ଦିନ ଭିତରେ ବଦଳେଇବ ନା, ମୁଁ ଆମେ ରବିବାର ସୁଦ୍ଧା ବଦଳେଇଦେବୁ। ତ ତାପରେ ମୁଁ ମଝିରେ ମଝିରେ ଫୋନ୍ କରୁଥାଏ ଏବଂ ସିଏ କହୁଥାଏ ଯେ ଜିନିଷ ଆସିନି, ଏବଂ ଗତ ରାତିରେ ଫୋନ୍ କଲାପରେ ସେ କହିଲା ଦେଖନ୍ତୁ ସେମାନେ ତ ଗୁରୁତ୍ୱ ଦେଉନାହାନ୍ତି, ଆପଣ ଥରେ ନହେଲେ ଅନଲାଇନ୍ର କମ୍ପ୍ଲେନ୍ ଆଉ ଥରେ ଲଜ୍ କରନ୍ତୁ। ମୁଁ ପୁଣି ଅନଲାଇନ୍ର କମ୍ପ୍ଲେନ୍ ଲଜ୍ କରିବା ପାଇଁ ଫୋନ୍ ନମ୍ବର ମୁଁ ଯେତେବେଳେ ପାଇଗଲି ସେଇଠୁ ଫୋନ୍ କଲି, ଫୋନ୍ ନମ୍ବର ଆପଣ ଗୁଗୁଲ୍ ସର୍ଚ୍ଚରେ ମାରନ୍ତୁ, ଫୋନ୍ ନମ୍ବର ଏବେ ବି ଦେଖାଉଛି, ମୋଟୋ ଭୋଲ୍ଟ କମ୍ପ୍ଲେନ୍ ସର୍ଭିସ୍ ନମ୍ବର, ମୋଟୋ ଭୋଲ୍ଟ ସର୍ଭିସ୍ କମ୍ପ୍ଲେନ୍ ନମ୍ବର, ତ ସେ ଏବେ ବି ଦେଖାଉଛି, ଆପଣ ଦେଖିପାରିବେ। ତ ସେଥିରେ ମୁଁ କଲ୍ କଲି, କଲ୍ କରିସାରିଲା ପରେ ଜଣେ ଲୋକ କହିଲା ଆଚ୍ଛା ଠିକ୍ ଅଛି, ମୁଁ ବସ୍କୁ ଫୋନ୍ ଦେଉଛି, ଆପଣ ଟିକିଏ ଲାଇନ୍ରେ ରୁହନ୍ତୁ। ତାପରେ ସେ ବସ୍ ଯିଏ ତୁମର ଫୋନ୍ ନମ୍ବର ସାଙ୍ଗରେ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେବା ଭିତରେ ଯେ ସେ କହିଲେ ଯେ କ'ଣ ପ୍ରୋବ୍ଲେମ୍ ଆପଣଙ୍କର, ମୁଁ କହିନି ମୁଁ ତୁମର କମ୍ପ୍ଲେନ୍ ଲଜ୍ କରିଥିନି ଆଉ ଏତେ ପର୍ଯ୍ୟନ୍ତ ମୁଁ ସର୍ଭିସ୍ ପାଇନି, ଆଚ୍ଛା ସେମିତି କରିଦେନେ କ'ଣ ହେବ, ଏମିତି ଶହ ଶହ କଷ୍ଟମର୍ ରହୁଛନ୍ତି, ଆପଣଙ୍କୁ ଗୋଟେ କାମ କରନ୍ତୁ, ଆପଣ ସର୍ଭିସ୍ ଚାର୍ଜ ଗୋଟେ 2 ଟଙ୍କା ପଡ଼ିବ ସେଇଟା ଦେଇଦିଅନ୍ତୁ, ଆପଣଙ୍କ ଘର ଠିକଣା ଦେଇଦିଅନ୍ତୁ, ଆଉ ଆମେ ପଠାଇଦେବୁ ଆପଣଙ୍କ ଘରକୁ ଜିନିଷ, ମେକାନିକ୍ ଯାଇକି ସେଠି ଲଗାଇଦେବ UPI ମାଧ୍ୟମରେ। ତାପରେ ମୁଁ ମୋର କ'ଣ କହିନି ନା, ମୁଁ କହିନି ମୋ ପାଖରେ ତ ଆଉ ମୁଁ ATM ଫେଟିଏମ୍ ଏଇ ଫ୍ରଡ଼ ଫ୍ରଡ଼ ହେଉଛି ବୋଲି ATM ଫେଟିଏମ୍ ମୁଁ ଫୋନ୍ପେ କରୁନି, ମୁଁ ବ୍ୟାଙ୍କକୁ ଯାଇକି ମୋର ଟଙ୍କା ଆଣୁଛି, କାରଣ ମୁଁ ଜାଣେ ଏଥିରେ ବହୁତ, ମୁଁ ନିଜେ ଆଇ ବିଲଙ୍ଗସ୍ ଟୁ ଇଲେକ୍ଟ୍ରୋନିକ୍ସ, ମୁଁ ଜାଣିଛି ଏଥିରେ ଦୁନିଆ ବାଟର ଫ୍ରଡ଼ ଆମି କରିହେବ, ତେଣୁ ମୁଁ ବ୍ୟାଙ୍କରୁ ସିଧାସଳଖ ପଇସା ଆଣେ ନା, ମୁଁ ATM ବା ନା ଅନଲାଇନ୍ ମୁଁ ଟ୍ରାନଜାକ୍ସନ୍ କିଛି କରେ ନା, ମୋ ପାଖରେ ମୁଁ ତାକୁ ସେ କଥା କହିଲି ଯେ ମୋ ପାଖରେ ତ କିଛି ନାହିଁ, ଆଚ୍ଛା ତୁମେ ନମ୍ବର ଦିଅ, ଝିଅ ଆଉ ଫୋନ୍ ପେ 2 ଟଙ୍କା କରିଦେବ, ଆଚ୍ଛା ତାହେଲେ ଆପଣଙ୍କ ଝିଅଙ୍କ ନମ୍ବରଟା ଦିଅନ୍ତୁ, ଆମେ ଫୋନ୍ କରିକି ତାଙ୍କୁ କହିଦେବୁ। ମୁଁ ସେଠୁ ଝିଅକୁ କହିଦେଲି, ମୁଁ କହିଲି ଗୋଟେ ଫୋନ୍ ଆସିବ, ରିସିଭ୍ କରିବୁ, ତାଙ୍କୁ 2 ଟଙ୍କା ଦେବୁ। ସେଇଠୁ ଫୋନ୍ ଆସିଲା, ଇଏ ରିସିଭ୍ କଲା, ଏବଂ ତାପରେ ସେ ଯାହା ପ୍ରୋସିଡ଼ିଓର ସବୁ କହିଲେ, ତ ସେଇ ପ୍ରୋସିଡ଼ିଓର ଗୁଡ଼ାକ ସିଏ ଜାଣିଛି, ଏବଂ ନା ନା 2 ଟଙ୍କା ନୁହେଁ, ସିଏ ପ୍ରଥମେ ତୁମର ସେ ମୋଟରର ଦାମ ହେଉଛି ତୁମର 13,000 ସମଥିଙ୍ଗ, ତ ସିଏ କହିଲେ ଯେ ଇଏ କହିଲା ଯେ 2 ଟଙ୍କା ଜାଗାରେ 13,000 କେତେ ଆସିଛି, କହିଲା ନା ନା ସେଇଟା ତୁମେ ଯେହେତୁ ତୁମର ଗ୍ୟାରେଣ୍ଟି ପିରିୟଡ଼ ଅଛି ତାପରେ ସେଇଟା ରିଟର୍ଣ୍ଣ ହେଇଯିବ, ଆପଣ ସେଇଠୁ ସିଏ ଯେତେବେଳେ ଓକେ ମାରିଦେଲା ସେଇଠୁ ପଇସା ଚାଲିଗଲା, ସେ କହିଲା ମୋ ପଇସା ପଳେଇଲା, ପୁଣି ରିଟର୍ଣ୍ଣ କେମିତି ଆସେ, ତ ସିଏ ଏଇଠୁ କହିଲା ଆଚ୍ଛା ଠିକ୍ ଅଛି ତୁମର ଆଉ ଗୋଟେ ଆକାଉଣ୍ଟର ତୁମର ଅଛି ସେଇ ଆକାଉଣ୍ଟକୁ ଆମେ ରିଟର୍ଣ୍ଣ କରିଦେବୁ। ସିଏ ଆକାଉଣ୍ଟ ଯେତେବେଳେ ଆସିଲା ସିଏ ଆକାଉଣ୍ଟର ସିଏ ଯେତେବେଳେ କହିଲା ପୁଣି ତୁମର 4,000 ଟଙ୍କା ତୁମେ ପେଡ୍ କଲା ପରେ ରିଟର୍ଣ୍ଣ ହେବ, ତ ସେଇଠୁ ଇଏ 4,000 ଟଙ୍କା ଯେତେବେଳେ ପେଡ୍ କଲା ସିଏ ବି ପଳେଇଲା, ତାପରେ ସିଏ ଦେଖିଦେଲେ ଲିଙ୍କ ହେଇକି ରହିଛି ଆଉ ଗୋଟେ ନମ୍ବର ଯେ ସେଥିରେ ATM ଫେଟିଏମ୍ ଆକ୍ଟିଭ୍ ନାହିଁ, ସେଇଠୁ ସିଏ ଯେତେବେଳେ କହିଲେ ଯେ ତାକୁ ଆକ୍ଟିଭ୍ କରିବା ପାଇଁ ଇଏ ହେଇଠୁ ଝିଅ ବନ୍ଦ କରିଦେଲା, ଡାଟା ବନ୍ଦ କରିଦେଲା, ତାପରେ ଆଉ ନେଇପାରିଲେନି, ତାପରେ ଆମେ ତାକୁ ଧରିକି ପଳେଇ ଆସିନୁ, ଏଠିକି ପଳେଇ ଆସିଲୁ।